ପ୍ରଥମ ଦିନରୁ କାମ କରିବା ବଦଳରେ କାମକୁ ବିଗାଡ଼ି ଚାଲିଛ ତମେ। ମୁଣ୍ଡରେ କିଛି ବୁଦ୍ଧି ସୁଦ୍ଧି ଅଛି ନା ନାହିଁ ତମର? ଏସବୁ କ'ଣ କରୁଛ ତମେ? ହଁ ସେ ଚାଲି ପାରୁନ ତମେ, ଅଫିସ ସମ୍ଭାଳିବା ପାଇଁ ଚାଲି ଆସିଲ। ପ୍ରଥମ ଦିନରୁ କାମ କରିବା ବଦଳରେ କାମକୁ ବିଗାଡ଼ି ଚାଲିଛ ତମେ। ମୁଣ୍ଡରେ କିଛି ବୁଦ୍ଧି ସୁଦ୍ଧି ଅଛି ନା ନାହିଁ ତମର? ଏସବୁ କ'ଣ କରୁଛ ତମେ? ହଁ ଏସବୁ ଉଠେଇକି ଫାଇଲ ଭିତରେ ରଖ। ଯାଅ। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।